ସେ ଉପେନ୍ଦ୍ର ସିଂ ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଯୋଉଟା କହିଥିଲି ଘୋଷଣା ହେଇଛି 15ରେ, କିନ୍ତୁ ମୁଁ ବି ଜାଣିଛି 1818 ଚିଠି ନମ୍ବର 3960ରେ ରାଜ୍ୟ ସରକାର ବିଜ୍ଞପ୍ତି କରିଛନ୍ତି। ସାର୍, କଥାଟା ରହିଲା, ଆପଣ ଯେଉଁ ପାର୍କର 6 କୋଟି କହିଲେ, 6 କୋଟି ନୁହଁ, 6.5 କୋଟି ଲାଗିବ, ଏବଂ 6.5 କୋଟି ଲାଗିବ, ଭଲ କରି ଦେଖନ୍ତୁ, ଏବଂ ସାର୍ 30 ମାସ ଲାଗିବ ବୋଲି ଆପଣ ବି ଜାଣିଛନ୍ତି। ସାର୍, 2.5 ବର୍ଷର ଉର୍ଦ୍ଧ୍ୱ ହେଲାଣି 1818କୁ, ଏବଂ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ନଦୀକରଣ କରିନାହାନ୍ତି, DPR ପ୍ରସ୍ତୁତ କରିନାହାନ୍ତି, କାର୍ଯ୍ୟ ଆରମ୍ଭ କରିନାହାନ୍ତି। କେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାକୁ ଏ ସରକାର ନେଗ୍ଲେକ୍ଟ କରୁଛି ସବୁ ଦିଗରେ, ବଲାଙ୍ଗୀର ଜିଲ୍ଲାର ବିକାଶ ହୋଇପାରୁନି ଏ ସରକାର ସମୟରେ। ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଉତ୍ତର ରଖିବେ କି?